ଶିକ୍ଷାନୁଷ୍ଠାନ ଗୁଡ଼ାକ ହେଉଛି ଆମର ଦେଶର ଭବିଷ୍ୟତ। ଯଦି ଶିକ୍ଷାନୁଷ୍ଠାନ ଗୁଡ଼ାକ ଠିକ୍ ନାଇଁ ରହିବା ନ ରହି ତାହେଲେ ଆମର ମୂଳଦୁଆ ଦୋହଳି ଯିବ। ସମ୍ବଲପୁରରେ ନକଲି ଶିକ୍ଷକ ଘଟଣାରେ କାର୍ଯ୍ୟାନୁଷ୍ଠାନ କେବେ? ଜିଲ୍ଲା ଶିକ୍ଷା ଅଧିକାରୀ ଓ ପୂର୍ବତନ ଶିକ୍ଷା ଅଧିକାରୀଙ୍କ ନାଁରେ ମାମଲା ରୁଜୁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାହିଁକି ତଦନ୍ତରେ ହେଉଛି ବିଳମ୍ବ? ସମ୍ବଲପୁର ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକ। ଗତ କିଛି ବର୍ଷ ଭିତରେ 44 ଅଧିକ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ପାଇଛନ୍ତି ନିଯୁକ୍ତି। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟର ଖୁଲାସା ପରେ ଥାନାରେ ଅଭିଯୋଗ ହୋଇଥିଲା, ହେଲେ ପୋଲିସ ମାମଲା ନ କରିବାରୁ ପରେ ସମ୍ବଲପୁର ଏସଡିଜିଏମ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି କୋର୍ଟ। ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ସୁବୋଧ ଦାସ ଓ ବର୍ତ୍ତମାନର ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ଚାକିରି ଦେବାରେ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗରେ ମାମଲା ହୋଇଛି, ହେଲେ ଏବେ ସୁଦ୍ଧା ନା ତଦନ୍ତ ହୋଇଛି ନା ନକଲି ଶିକ୍ଷକଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ପରିଶେଷରେ ଡକ୍ଟର ପ୍ରମୋଦ ପଣ୍ଡା ସେ ଟାଇମରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଥିଲେ, ମୋ ଲେଖା ବଳରେ ସେ କ'ଣ କଲେ ନା ତାକୁ ନେଇକରି ସେଇ ଟାଇମରେ ବ୍ଲକ ଏଜୁକେସନ ଅଫିସର ଯିଏ ଥିଲେ ତାଙ୍କୁ ନେଇକରି ଲେଖାଟା ଦେଲେ ଯେ ଏଇ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରାଯାଉ ବୋଲିକରି। କିନ୍ତୁ 2018 ଏବେ 2021 ବି ସରିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି। ଏମିତି ଲୋକ ଯଦି ଚାକିରିରେ ରହିବେ, ଶିକ୍ଷକ ଶିକ୍ଷାଦାନ କରିବେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ତାପରେ ମୁଁ କ'ଣ ହେଲି, କୋର୍ଟର ଦ୍ୱାରସ୍ଥ ହେଲି। କୋର୍ଟର ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ SDGM ସମ୍ବଲପୁର ମାନ୍ୟବର କୋର୍ଟ ବର୍ତ୍ତମାନ ଥାନାରେ ମାମଲା ଅଛି, ଏବଂ ତାହା ମୁଁ ଯାହା ଖବର ପାଇଛି ଯେ ଆପଣଙ୍କର FIR ମଧ୍ୟ ରେଜିଷ୍ଟ୍ରେସନ ହୋଇସାରିଛି। ତ ବର୍ତ୍ତମାନ ଦେଖିବାକୁ ହେଲେ ପୋଲିସ ତାଙ୍କର କାର୍ଯ୍ୟ କେମିତି ଭାବରେ ସମ୍ପାଦନ କରୁଛନ୍ତି, ଆଉ ପୋଲିସକୁ କୁହାହେଇଛି ଗୋଟେ ମାସ ଭିତରେ ବୋଧେ ତାଙ୍କ ସହ ରିପୋର୍ଟଟା ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ମାନ୍ୟବର କୋର୍ଟ ଯାହା କରିବେ। ଜିଲ୍ଲାର ରେଙ୍ଗାଲି ବ୍ଲକରେ 2 ଶିକ୍ଷକ ଓ ମାନେଶ୍ୱର ବ୍ଲକରେ 42 ନକଲି ଶିକ୍ଷକ ରହିଛନ୍ତି। ଏମାନେ ନକଲି ହୋଇ ମଧ୍ୟ ମାସକୁ ମାସ ଦରମା ପାଉଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 22 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ 45 ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ହେଲେ ଏବେ ସୁଦ୍ଧା ଜିଲ୍ଲା ଶିକ୍ଷା ବିଭାଗରେ କୌଣସି ଅଧିକାରୀଙ୍କୁ ତଦନ୍ତ ପରିସରକୁ ଆଣିନାହିଁ ପୋଲିସ। ଦେଖନ୍ତୁ, କେବଳ DEO ସମ୍ବଲପୁର ବିରୁଦ୍ଧରେ FIR ହେଇଛି ଏ ଘଟଣା ନୁହେଁ, ସାରା ଓଡ଼ିଶାରେ ଯଦି ଇନଭେଷ୍ଟିଗେସନ୍ କରାଯାଏ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ, ଖାସ କରି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, BED ସାର୍ଟିଫିକେଟ୍, ଆପଣଙ୍କର CT ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି ପାଇବାର ଦୃଷ୍ଟାନ୍ତ ଅନେକ ରହିଛି। ଏ ଦିଗରେ ଇନଭେଷ୍ଟିଗେସନ୍ ହେବା ନିହାତି ଜରୁରୀ, ଆଉ ଯଦି ଇନଭେଷ୍ଟିଗେସନ୍ରେ ପାଇଗଲା ଦୋଷୀ ଆମେ ଦାବି କରିବୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ଯେକୌଣସି ପୋଷ୍ଟରେ ଥାନ୍ତୁ। ତାଲିକା ଅଛି, ମାନେ ଜିଲ୍ଲାର ସମସ୍ତ ଶିକ୍ଷକ ଆମ ଜିଲ୍ଲାରେ ବା ପ୍ରତ୍ୟେକ ବ୍ଲକରେ ଶିକ୍ଷକଙ୍କ ତାଙ୍କର ତାଲିକା ଅଛି, କିନ୍ତୁ ଆମେ କହିପାରିବୁନି ଏବେ ଯେ କେଉଁ ଶିକ୍ଷକ ମାନେ ନକଲି କିମ୍ବା କେଉଁ ଶିକ୍ଷକ ଠିକ୍। ତ ଯେହେତୁ ବୋର୍ଡ ସାର୍ଟିଫାଏ କରିସାରିଲା ପରେ ବା ଯଦି ଯେଉଁମାନଙ୍କର କେସ୍ ହେଇଛି ସେଇ ସ୍ପେସିଫିକ୍ ନାଁ ଯଦି ଆମେ ଜାଣିପାରିଲା ପରେ ଆମେ ସେଇ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ବୋର୍ଡକୁ ପଠାଯିବ ବିଓମାନଙ୍କ ମାଧ୍ୟମରେ। କେବଳ ସମ୍ବଲପୁର ନୁହେଁ, ରାଜ୍ୟରେ ଏମିତିକା ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, 15 ଦିନ ଭିତରେ ଆକ୍ସନ ଟେକ୍ ଏନ୍ ରିପୋର୍ଟ ଦେବାକୁ କହିଥିଲେ, ହେଲେ ସମ୍ବଲପୁର ଜିଲ୍ଲାରେ ଇଏ ହେଉଛି ବାସ୍ତବତା। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ରାଜ୍ୟରେ ନକଲି ଶିକ୍ଷକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ସମ୍ବଲପୁରରୁ ସ୍ପଷ୍ଟ ହେଉଛି। ପ୍ରଶ୍ନ ଉଠୁଛି, କାହିଁକି ଶିକ୍ଷା ବିଭାଗ ପକ୍ଷରୁ ଏବେ ଯାଏଁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି? ଜାଣିଶୁଣି ନକଲି ଶିକ୍ଷକଙ୍କୁ ସୁରକ୍ଷା ଦେଉନାହାନ୍ତି ତ ରାଜ୍ୟ ସରକାର? ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ।